ସ୍ୱାମୀ ମାନସିକ ବିକାରଗ୍ରସ୍ତ। 5 ବର୍ଷ ହେଲା ଗୋଟିଏ ଜାଗାରେ ବନ୍ଧା ହୋଇ ପଡ଼ି ରହିଛନ୍ତି। ପରିସ୍ଥିତି ବାଧ୍ୟ କରିଛି ତାଙ୍କୁ ବାନ୍ଧି ରଖିବା ପାଇଁ। ସେଥିପାଇଁ 5 ବର୍ଷ ହେଲା ଲୁହା ଶିକୁଳିରେ ବାନ୍ଧି ରଖିଛନ୍ତି ପରିବାର ଲୋକେ। ବହୁ ଦୁଃଖ କଷ୍ଟରେ ଏକା ସ୍ତ୍ରୀ ଏବେ ପରିବାର ପାଇଁ ମୂଲ ଲାଗୁଛନ୍ତି, କିନ୍ତୁ ପିଲାଙ୍କୁ ଦୁଇ ଓଳି ଠିକ୍ରେ ଗଣ୍ଡେ ଖାଇବାକୁ ଦେଇପାରୁନାହାନ୍ତି। କେବଳ କୋହଭରା କଣ୍ଠରେ ନିଜର ବେଦନା ଜଣାଇଛନ୍ତି। ନିମାପଡ଼ା ତୁଳସୀପୁର ପଞ୍ଚାୟତ କାଞ୍ଜିଆଗର ପାଟନା ଗ୍ରାମର ମାନସିକ ବିକାରଗ୍ରସ୍ତ ହାଡ଼ିବନ୍ଧୁ ପୃଷ୍ଟିଙ୍କ ପତ୍ନୀ ତିଳୋତ୍ତମା ପୃଷ୍ଟି। ପରିବାରରେ ସବୁକିଛି ଠିକ୍ଠାକ୍ ଚାଲିଥିଲା। ହାଡ଼ିବନ୍ଧୁ କଲିକତାର ଏକ ଘରୋଇ କମ୍ପାନୀରେ ୱେଲ୍ଡିଂ ମିସ୍ତ୍ରୀ ଭାବେ କାର୍ଯ୍ୟ କରୁଥିଲେ, କିନ୍ତୁ ଦୈବ ସାଧିଲା ଦାଉ। 15 ବର୍ଷ ତଳେ ତାଙ୍କ ସ୍ୱଭାବରେ ପରିବର୍ତ୍ତନ ଆସି ମାନସିକ ରୋଗରେ ଆକ୍ରାନ୍ତ ହୋଇଥିଲେ ହାଡ଼ିବନ୍ଧୁ। ମୁଣ୍ଡ ଖରାପ ହେଇଥିଲା, ମୁଣ୍ଡ ଖରାପରୁ ତା ବହୁତ ପଇସା ଖର୍ଚ୍ଚ କଲୁ, ଆଉ ସେ ଭଲ ହେଇପାରିଲେନି। ସରକାର ବି କିଛି ସହାୟତା ମିଳିଲାନି, ଭର୍ତ୍ତା ବି ଆଜି ଯାଏଁ ତାଙ୍କର ଟିକେ ବି କେହି କରିଲେନି, ଆଉ ତେଣୁକରି ତାଙ୍କୁ ବାନ୍ଧିକି ରଖିଛୁ ମାରଧର କରିବାରୁ। ଆମେ ବହୁତ କଷ୍ଟରେ ଚଳୁଛୁ, ପିଲାମାନଙ୍କୁ ପାଠ ଭଲ ପଢ଼େଇ ପାରୁନି, ଟିଉସନ୍ ବି କରିପାରୁନି, ଖାଇବାକୁ ଭଲ ଦେଇପାରୁନି, ପିନ୍ଧିବାକୁ ଭଲ ଦେଇପାରୁନି, ଏମିତି ଅସୁବିଧାରେ ଅଛୁ। ସେପଟେ ସ୍ୱାମୀଙ୍କ ଚିକିତ୍ସା ପାଇଁ ସବୁକିଛି ବିକି ଭାଙ୍ଗି ଦେଇଥିଲେ ପତ୍ନୀ ତିଳୋତ୍ତମା, ହେଲେ ଭଲ ହୋଇନଥିଲେ ହାଡ଼ିବନ୍ଧୁ। ଚିକିତ୍ସା ପାଇଁ ଅର୍ଥ ବାଧକ ହେବାରୁ ଶେଷରେ ନିରାଶ ହୋଇ ଘରକୁ ଫେରାଇ ଆଣିଥିଲେ। ହେଲେ ଗାଁକୁ ଆସିବା ପରେ ତିଳୋତ୍ତମାଙ୍କର ସମସ୍ୟା ଆହୁରି ବଢ଼ିଗଲା। ଗାଁ ଲୋକମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ କାମୁଡ଼ିବାକୁ ମଧ୍ୟ ଗୋଡ଼ାଇଲେ। ସେଥିପାଇଁ 5 ବର୍ଷରୁ ଅଧିକ ହେବ ଏମିତି ବନ୍ଧା ହୋଇ ରହିଛନ୍ତି ହାଡ଼ିବନ୍ଧୁ। ଆଜ୍ଞା, ସେ ଲୋକଟି ଆମ ସାହିର, ସେ 10-15 ବର୍ଷ ହେଲା ତାଙ୍କ ମୁଣ୍ଡ ଟିକେ ଖରାପ ଅଛି। ସିଏ ଏବେ ଗାଁ ଲୋକମାନଙ୍କୁ ବାଡ଼ିଆ ପିଟା କରିବା, କାମୁଡ଼ିବା, ଟେକା ପତ୍ର ଫୋପାଡ଼ିବାରୁ ତାଙ୍କ ଘର ଲୋକମାନେ ତାଙ୍କୁ 4-5 ବର୍ଷ ହେଲା ଲୁହା ଶିଙ୍କୁଳିରେ ବାନ୍ଧିକି ରଖିଛନ୍ତି, କିନ୍ତୁ ଦୁଃଖର ବିଷୟ ତାଙ୍କୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ସରକାରୀ ସାହାଯ୍ୟ ମିଳିପାରିନାହିଁ। ହାଡ଼ିବନ୍ଧୁଙ୍କ ପାଇଁ ଭିନ୍ନକ୍ଷମ ଭତ୍ତାଟିଏ ପାଇଁ ବିଭିନ୍ନ ଦପ୍ତରରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରିଲା ନାହିଁ। ଅର୍ଥ ଅଭାବ ପିଲାମାନଙ୍କ ପାଠପଢ଼ାରେ ସମସ୍ୟା ହେବା ସହିତ ସ୍ୱାମୀଙ୍କ ଚିକିତ୍ସା ପାଇଁ ମଧ୍ୟ ସାଜିଲା ବାଧକ। ସ୍ୱାମୀଙ୍କ ଚିକିତ୍ସା ପାଇଁ ସରକାର କିଛି ପଦକ୍ଷେପ ନେଲେ ସୁସ୍ଥ ହୋଇଯିବେ ବୋଲି ଆଶା ରଖିଛନ୍ତି ହାଡ଼ିବନ୍ଧୁଙ୍କ ପରିବାର। ପୁରୀ ଗୋପ୍ରୁ ପ୍ରଶାନ୍ତ ରାୟଙ୍କ ରିପୋର୍ଟ, ଦ ଅର୍ଗଷ୍ଟ 18।